ସେତେବେଳେ ପଲିଟିକାଲ ଲୋକ ଯେତେବେଳେ ଯେଉଁଠି କିଛି ପାପ କରୁ ଗାନ୍ଧୀଙ୍କ ତଳେ ବସିକି ପାଦ ତଳେ ପାପ ଛଡ଼ାଉ, ସେ ପାପ କଲେ ପାପ ଛଡ଼ାଇଛନ୍ତି, ଏଇଟା ହବା କଥା ନୁହଁ। ଆସେମ୍ବଲି ହେଲା ଗଣତନ୍ତ୍ରର ମନ୍ଦିର, ତାର କଷ୍ଟଡିଆନ୍ ହେଲେ ବାଚସ୍ପତି। ଆମେ ଅଲଗା ବାଟ ଦେଇକି ଆମେ ପ୍ରତିରୋଧ କରିବା, ବିରୋଧ କରିବା, ଦାବି ହାସଲ କରିବା, କିନ୍ତୁ ଚପଲ ପକେଇକିରି କରିବାଟା ମୁଁ ଭାବୁଛି ଏଇଟା ଅତି ଇଣ୍ଡିସେଣ୍ଟ ହେଇଛି, ଏଇଟା ଗୋଟେ ଗଣତନ୍ତ୍ର ପ୍ରତି ଆଘାତ ଦେଇଛି, ଜନସାଧାରଣ ମର୍ମାହତ। ଏ ତିନି ଜଣ ଯାକ ଭଲ ବିଧାୟକ, ଆମର ବିଷ୍ଣୁ ସେଠୀ ଭଲ ବକ୍ତା, ଭଲ ପାର୍ଲିଆମେଣ୍ଟାରିଆନ, ମୋହନ ଭଲ, ଖୁବ୍ ଭଲ ଆଦିବାସୀ ନେତା ସେ, ଆମର ଜୟନାରାୟଣ ମିଶ୍ର ଖୁବ୍ ଭଲ, ସିନିୟର ତିନି ଜଣ ଯାକ ହଠାତ୍ ଏତେ ଉତ୍ତେଜିତ ହେଇକି ବ୍ଲଡ୍, ଏ ଯେଉଁ ଆଜିକାଲି ସବୁ ଜୋରରେ କରୋନା ଭୟରେ ଏ ପଛ ପଛେ ଖାଲି ଗୋଡ଼ଉଛି ମାନେ ରୋଗ, ସେଇ ରୋଗକୁ ଭୟରେ ବୋଧେ ସେ ଉତ୍ତେଜିତ ହେଇକି ଅତି ଉଚ୍ଛଳ ହେଇପାରିଲେ ଏକଦମ, ତା ନହେଲେ ଏଭଳିଆ କରିବାଟା ସେମାନଙ୍କ ପକ୍ଷେ ଉଚିତ ନୁହଁ।